गुरु ब्रह्मा गुरु विष्णु गुरु देव महेश्वर गुरु साक्षात परम ब्रह्म तस्मै श्री गुरवे नमः। नमस्कार प्रतिकार सुंदर परिसर रे आपण माने अछंती आपण मानकु समस्तंकु भव्य स्वागत। केबे जीवन रो अंधार सहरे हजि जाए कार मन केबे श्रावण रो बरसा सुरे हजि छि मो जौवन केबे जीवन रो निदाघ खरारे झाउली छि मोर मन खोजु खोजु केबे हीरा भाभी भाभी काचरे दे इचि मन काचरे दे इचि मन काचरे दे इचि मन। जीवन होची सेया किए काच किए कांचन जना पड़ेनि केतेबेले धू धू खरारे झाउली जाए मन केतेबेले अंधार भितरे हजि जाए हृदय आउ केतेबेले बरसार सुओ परी भासी जाए देह मन प्राण आउ हृदय। मु ए कथा को इति पई कहूची सबु प्रेम विवाह कण सफल हुए। बहुत दिन तले इंडिया टुडे न्यूज पेपर रो गोटे सर्वे थिला जे प्रेम विवाह करुथवा अनेक दंपत्ति विवाह विच्छेदर सामना करंती। प्रत्येक दिन किछि ना किछि किसेस मो पाखरे थाए एवं प्रति अपॉइंटमेंट प्रति शुक्रवार मोर फिजिकली मो लोक को देखा करे गोटे शुक्रवार एवं आउ गोटे शुक्रवार मु टेलीफोन रे कथा हुए जो माने अपॉइंटमेंट नहीं थांती। बहुत केसेस मो सामना रे आसी डिवोर्स रो इलीगल अफेयर रो एक्स्ट्रा मैरिटल अफेयर रो आफ्टर मैरिज एवं बेसी केसेस केते बेले हुए ना प्रेम विवाह रे भलो पाई कि बाहा हिथिबा कपल आमे भलो पाइला बेले मन देला बेले प्राण देला बेले मन देखे ना हृदय देखे ना देह देखे ना पैसा देखे ना प्रतिपत्ति देखे ना एजुकेशन देखे सेटा बड़ कथा नुहे। बड़ कथा हैला संस्कार। छोटो कहानी टीए किछि लोक गले गोटे झीव को देखिबा पाए जड़े बुढ़ा लोक साथरे जाइछंती तंगर गोटे मुणा समस्ते आसी पाखरे बसिले झीओ आसिला बुढ़ा बैग भितर स्लेट बाहर कला खड़ीटे बाहर कला कौजे पाठ पढ़ीच बीडी पास करिछि गोटे शून्य बुलेदेला बुढ़ा लोक मैंने आश्चर्य झीओ बीडी पास करिछि शून्य बुलेला कंप्यूटर जान मु आज्ञा कंप्यूटर पढ़ीछे आउ गोटे शून्य स्पोर्ट्स मु आज्ञा सबुतिर फास्ट हुए आउ गोटे शून्य आउ किछि एक्स्ट्रा एक्टिविटीज तमर अछि कि झियो मु भलो गीत बोली पारे शून्य भलो डांस करि पारे शून्य। तापरे बुढ़ाटी कहिबाक लागिला जे बाबा मांग टु कोन सिखिछ ना प्रत्येक दिन सकाळ उठे बाबा मांग को प्रणाम करे ईश्वर को प्रणाम करे पाठ पढ़ला बेले पाठ पढ़े पाठ पढ़ा नथिला बेले घर काम रे साहाज्य करे
ସେ ତାର ସଂସ୍କାର ସମ୍ପର୍କରେ ବର୍ଣ୍ଣନା କରିବାକୁ ଲାଗିଲା। ଅଭିଭୂତ ହେଲେ ସମସ୍ତେ। ତାପରେ ବୁଢ଼ା ସବୁ ସୁନର ବାମ ପଟେ ଗୋଟେ ଏକ ଲଗାଇଦେଲା। ମୁଁ ଏଇଥିପାଇଁ ଏ କଥା କହୁଛି ଯେ ଆମେ ଆମ ଦୃଷ୍ଟି ଆମ ଅନୁଭବ ଆମକୁ ବେଳେବେଳେ ବାଟବଣା କରେ। ସବୁ ବୟସରେ ସବୁ ଅନୁଭବ କରିହୁଏନି, ଏହା ଅପ୍ରିୟ ସତ୍ୟ ଆଜ୍ଞା। ଏ ଅର୍ଥ ନାହିଁ ଯେ ଭଲ ପାଇବା ଖରାପ, ପ୍ରେମ କରିବା ଖରାପ, ଏସବୁ କଥା ନୁହେଁ। କିନ୍ତୁ ବେଳେବେଳେ ବୟସ ଆମକୁ ବାଟବଣା କରେ। ଦୁନିଆରେ କେଉଁ ମଣିଷ ବି ଖରାପ ନୁହେଁ, କେଉଁ ଝିଅ ଖରାପ ନୁହେଁ କି କେଉଁ ପୁଅ ବି ଖରାପ ନୁହେଁ। ପରିସ୍ଥିତିରେ ପଡ଼ି ସେମାନେ ଖରାପ ହୁଅନ୍ତି, ଖରାପ କେମିତି ହେବେନି ନା। ଅନୁଭବ ଦରକାର, ଅନୁଭବ ହିଁ ଦରକାର। ଏ କଥା ଆରମ୍ଭ ସିନା କରିଛି କିନ୍ତୁ ଶେଷ କରିବାର ଅବସର ମିଳିବନି, କାରଣ ସମୟ ସାପେକ୍ଷ। ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା, ଏବେ ପଞ୍ଜିକା ସମ୍ପର୍କରେ ଜାଣିବା। ଆଜି 6 ଜୁଲାଇ 2024 ବିକ୍ରମ ସମ୍ବତ 2081 ଶତାବ୍ଦୀ 1946 ସାଲ 1431 ଗଜପତିଙ୍କ 67 ଅଙ୍କ ଉତ୍ତରାୟଣ ଗ୍ରୀଷ୍ମ ଋତୁ ମିଥୁନ 22 ଦିନ ଆଷାଢ଼ 14 ଦିନ ଶୁକ୍ଳପକ୍ଷ ଶନିବାର ସୂର୍ଯ୍ୟଦେବ ପ୍ରାତଃ 5:12 ସୂର୍ଯ୍ୟାସ୍ତ ସନ୍ଧ୍ୟା 6:29। ଆଜି ମିଥୁନର 22 ଦିନ ଆଷାଢ଼ର 14 ଦିନ ଶନିବାର ଶୁକ୍ଳପକ୍ଷ ପ୍ରତିପଦା ପ୍ରାତଃ 4:26 ପର୍ଯ୍ୟନ୍ତ। ପରେ ଦ୍ୱିତୀୟ ଭୋଗ ହେବେ ନକ୍ଷତ୍ର ପୁନର୍ବସୁ। ପ୍ରାତଃ 4:48 ପର୍ଯ୍ୟନ୍ତ ପରେ ପୁଷ୍ୟା ଭୋଗ ହେବେ। ଚନ୍ଦ୍ରମା ମିଥୁନ ରାଶିରେ ରାତି 10:37 ପର୍ଯ୍ୟନ୍ତ। ପରେ କର୍କଟକୁ ଯିବେ। ଯୋଗ ବ୍ୟାଘାତ ରାତି 2:48 ପର୍ଯ୍ୟନ୍ତ। ପରେ ହର୍ଷଣ କରଣ ଯୋଗିନୀ ପୂର୍ବ ଦିଗରେ ରହିବେ ପ୍ରାତଃ 4:26 ପର୍ଯ୍ୟନ୍ତ। ପରେ ଉତ୍ତରକୁ ଯିବେ। ଘାତବାର ବୃଷସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10:37 ପର୍ଯ୍ୟନ୍ତ। ଘାତ ତିଥି ନାସ୍ତି ପ୍ରାତଃ 4:26 ପର୍ଯ୍ୟନ୍ତ। ପରେ ଧନୁମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3:36 ପ୍ରାତଃ 4:24। ଅଭିଜିତ ମୁହୂର୍ତ୍ତ ଦିନ 11:24 ଦିବାବାରଟା 16। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6:70 ସନ୍ଧ୍ୟା 6:41। ଅଶୁଭ ସମୟ ରାହୁକାଳ ପ୍ରାତଃ 8:31 ଦିବା 10:10 ପର୍ଯ୍ୟନ୍ତ। ଗୁଳିକା କାଳ ପ୍ରାତଃ 5:12 ପ୍ରାତଃ 6:51 ପର୍ଯ୍ୟନ୍ତ। ଜମଘଣ୍ଟ କାଳ ଦିବା 2:30 ଦିବା 3:09 ପର୍ଯ୍ୟନ୍ତ। ଏଇ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ, ଏବେ କିଛି କାଳର ମେଡିଟେସନ୍। ଆଖି ବନ୍ଦ କରନ୍ତୁ, ନିଜ ବଡିକୁ ରିଲାକ୍ସ କରିନିଅନ୍ତୁ। ସାମ୍ନାରେ ଆପଣ ଭଲ ପାଉଥିବା ଈଶ୍ୱରଙ୍କର ପରିକଳ୍ପନା କରନ୍ତୁ। ମନର ଦୁଃଖ, ହୃଦୟର ବେଦନାକୁ, ସବୁକିଛିକୁ ଈଶ୍ୱରଙ୍କୁ ଦେଇଦେବା ପାଇଁ ଚେଷ୍ଟା କରନ୍ତୁ। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର, ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍ ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାଡ଼ା ସୁଚନ୍ତି 8 ପେଣ୍ଟାକ୍ଲିସ୍, ଦ ଏମ୍ପରର୍, ଆସୁ ପେଣ୍ଟାକ୍ଲିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ବେଶ୍ ବଢ଼ିଆ ରହିବ,
ଆପଣଙ୍କ ପାଇଁ ଆର୍ଥିକ ଦିଗଟି ବେଶ ମଜବୁତ ରହିବ। ପଦମର୍ଯ୍ୟାଦା ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ, କିନ୍ତୁ ଟିକେ ମାନସିକ ସୁଖରେ ବାଧା ଆସିପାରେ। କିଛି ଲୋକଙ୍କ ସହିତ କଳହ ଉପୁଜିପାରେ, ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଆଜି ଅର୍ଥ ପ୍ରାପ୍ତିର ଦିଗଟି ଭାରି ମଜବୁତ ହେଲା ଭଳି ଦେଖାଯାଉଛନ୍ତି। ସୁକର୍ମ ପ୍ରତି ମନ ବଳିବ, ଧନ ଆସିବାର ବାଟ ଖୋଲିବ। ଆଜିର ଦିନରେ କରଜ ଦାରିଦ୍ର୍ୟତାରୁ ମୁକ୍ତି ମିଳିବାର ମାର୍ଗଟି ଉନ୍ମୋଚିତ ହେବ। ପ୍ରତ୍ୟେକ ଦୃଷ୍ଟିରେ କାର୍ଡ ଇମାଜିନ୍ କରୁଛନ୍ତି ଯେ ଆପଣଙ୍କ ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। ବିଦ୍ୟାର୍ଥୀମାନେ ଭଲ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଆର୍ଥିକ ସୁଖ ମିଳିବ, ହେଲ୍ଥ ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି ଜଜ୍ମେଣ୍ଟ ନାଇଟ୍ ଅଫ୍ କପ୍ସ ସିକ୍ସ ଅଫ୍ କପ୍ସ ଶୁଭଙ୍କ ଦୁଇ ଶୁଭରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ, ଆର୍ଥିକ ସୁଖର ସମ୍ମୋହନୀ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ଆଗକୁ ବଢ଼ିବ। ଆଜିର ଦିନରେ ଆପଣ କିଛି ଶୁଭ କାମ ପ୍ରତି ଅଗ୍ରସର ହୋଇପାରନ୍ତି, କ୍ରମାଗତ ଲାଭର କଥା ଦେଖାଯାଉଛନ୍ତି, କୁଟୁମ୍ବଜନଙ୍କ ଦ୍ୱାରା ଲାଭ। ଆଜିର ଦିନରେ ଆପଣଙ୍କୁ ସଫଳତା ମିଳିବ, ମିତ୍ର ପ୍ରିୟ ପରିଜନ ପ୍ରିୟ ମଣିଷ ଏମାନଙ୍କ ଗହଣରେ ସମୟ କଟିବ। ଆଜିର ଦିନରେ ଋଣମୁକ୍ତି ହେବାର ଆଶା ଉଜ୍ଜ୍ୱଳ ହେବ, ପଦୋନ୍ନତିର ସମ୍ଭାବନା ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ନିଶ୍ଚିତ ଭାବରେ ଟ୍ୟାରୋଟ୍ ଯାହା କହୁଛନ୍ତି ଯେ ଆପଣ କିଛି ନୂଆ ଆରମ୍ଭ କରିପାରନ୍ତି। ଆଜିର ଦିନରେ ପ୍ରତ୍ୟେକ କଥାକୁ ଜଲ୍ଦି ଜଲ୍ଦି କରିବେ ଏବଂ ସଫଳ ବି ହେବେ, କର୍ମବାଦୀ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି କଡ଼ା ସୁଚନ୍ତି ଜଜ୍ମେଣ୍ଟ, କଡ଼ା ସୁଚନ୍ତି ନାଇଟ୍ ଅଫ୍ କପ୍ସ, କଡ଼ା ସୁଚନ୍ତି ସିକ୍ସ ଅଫ୍ କପ୍ସ ଶୁଭଙ୍କ ପାଞ୍ଚ ଶୁଭରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହୋଇପାରେ, ନିଜ ପ୍ରିୟ ମଣିଷ ଆତ୍ମୀୟ ମଣିଷକୁ ଭେଟିବାର ସୁଯୋଗ ଆପଣ ପାଇପାରନ୍ତି। ଅନେକ ଦିନ ପରେ ଈଶ୍ୱରଙ୍କ ଆପଣଙ୍କ ଉପରେ ଆଶୀର୍ବାଦ କରିଛନ୍ତି, ଏମିତି କିଛି ପ୍ରତୀୟମାନ ହେବ। ବାତ୍ସଲ୍ୟ ପ୍ରେମରେ ଆପଣ ଉଦ୍ବୁଦ୍ଧ ହେବେ, ଆଜି କାହା ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବାଟିଏ ତିଆରି ହେବ। କିଛି ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି, କିନ୍ତୁ ଶବ୍ଦକୁ ସୁସଂଯୋଜିତ କରିବେ, ଏତେ ଓପନ୍ ହେବେନି, ଏତେ ଶସ୍ତା ଅନ୍ୟମାନଙ୍କ ପାଖରେ ଆପଣ ହେବେ ନାହିଁ। ଆଜି ଅର୍ଥ କାହାଠୁ ନେଲାବେଳେ ଭାବିଚିନ୍ତି ବିଚାର କରିବେ ଏବଂ ତାପରେ ନେବେ। ଅର୍ଥ କାହାଠୁ ନେବା ଏବଂ ଦେବା ଆଜିର ଦିନରେ ଆପଣଙ୍କ ପାଇଁ ଏତେ ବେଶୀ ସହାୟକ ହେବ ନାହିଁ। ହେଲ୍ଥର କେୟାର ନେବେ, ଆଜି କିଛି ଚେଷ୍ଟା ବ୍ୟର୍ଥ ଯାଇପାରେ, ଧୈର୍ଯ୍ୟ ଧରିବେ। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି ଟୁ ଅଫ୍ ପେଣ୍ଟାକ୍ଲିସ୍ ନାଇଟ୍ ଅଫ୍ ଫଣ୍ଡସ୍ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଶୁଭଙ୍କ ପାଞ୍ଚ ଶୁଭରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସାହସୀ ହେବେ, ସାହସିକତାର ପଦକ୍ଷେପ ନେବେ, ଯାନବାହନ ସୁଖ ଭରପୁର ରହିଛନ୍ତି। ଆଜିର ଦିନରେ ଆପଣ ରିଅଲିଷ୍ଟିକ୍ ହେବେ, ବାସ୍ତବବାଦୀ ହେବେ, ବାସ୍ତବ ଜୀବନ ସହିତ ଜଡ଼ିତ ହୋଇପାରନ୍ତି। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣଙ୍କର ଏକ୍ସପିରିଏନ୍ସକୁ ଆପଣ କାମରେ ଲଗାଇ ସଫଳ ହେଉଛନ୍ତି। କିଛି ଗୋଟେ ନିଷ୍ପତ୍ତି ନ ନେଇପାରି ଆପଣ ବହୁତ ସମୟ ପର୍ଯ୍ୟନ୍ତ କିଛି ଘଟଣା ସହିତ, କିଛି କଥା ସହିତ ଅନୁବନ୍ଧିତ ହୋଇପାରନ୍ତି। ତ ଆଜିର ଦିନରେ ଆମେ କହିପାରିବା ଯେ ଆପଣଙ୍କୁ କିଛି ନା କିଛି ନୂଆ ପଦକ୍ଷେପ ନେବାର ଅଛି, ଯେଉଁ ଆଶା ଆପଣ କରିଛନ୍ତି ସେ ଆଶାକୁ ସାକାର ରୂପ ଦେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଫୋର୍ ଅଫ୍ କପ୍ସ କିଙ୍ଗ୍ ଅଫ୍ ପେଣ୍ଟାକ୍ଲିସ୍ ଶୁଭଙ୍କ ଦୁଇ ଶୁଭରଙ୍ଗ ଧଳା। ଆପଣ ଅଭିମାନ କରନ୍ତୁ, ମାନ କରନ୍ତୁ, କିନ୍ତୁ କାହାକୁ ଅଣଦେଖା କରନ୍ତୁ ନାହିଁ। ଆଜିର ଦିନରେ କ୍ଷମା ଗୁଣଟି ଆପଣଙ୍କ ପାଖରେ ସୁଦୃଢ଼ ହେବା ଭାରି ଜରୁରୀ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସୀ ଦିଆଯିବ ବା ଆପଣଙ୍କୁ ସାବାସୀ ଆପଣଙ୍କୁ ଅନ୍ୟମାନେ ଦେବେ। ଆପଣ ପ୍ରସନ୍ନ ବଦନ ରହିବେ, ଭାରି ଖୁସି ରହିବେ। ଆପଣ ବେପାରଠୁ ଆରମ୍ଭ କରିକି ବ୍ୟକ୍ତିଗତ ଜୀବନରେ ସୁଧାର ଆସିବ। ଆପଣ ଆଜି ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ସନ୍ତାନ ବର୍ଗରେ ଉନ୍ନତି, ସନ୍ତାନମାନଙ୍କ କଥାକୁ ନେଇ ଆପଣ ଉନ୍ନତି ଲାଭ କରିବେ, ସେମାନଙ୍କ ସହିତ ବହୁତ ସୁସମ୍ପର୍କ ତିଆରି ହେବ। କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, କିଛି ଶିକ୍ଷା ସହିତ ଆପଣ କନେକ୍ଟ ହେଉଛନ୍ତି, ସେଇଥିରେ ଆପଣ ସଫଳ ହେଉଛନ୍ତି। ପରିଶ୍ରମର ତତ୍କାଳ ଲାଭ ଆପଣଙ୍କୁ ମିଳିବ। ଆଜିର ଦିନରେ ଶତ୍ରୁ ଜୟୀ ହେବେ, ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ପ୍ରତିକାର ସ୍ୱରୂପ ଆଜିର ଦିନରେ ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ସିଂହ ରାଶି କଡ଼ା ଆସୁଛନ୍ତି ଆସ୍ ଅଫ୍ କପ୍ସ ଫାଇବର ପେଣ୍ଡାକ୍ଲିସ୍ ଆସ୍ ଅଫ୍ ସୋର୍ଟ୍ସ ଶୁଭଙ୍କ ଏକ ଶୁଭରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପଦମର୍ଯ୍ୟାଦା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ,
ଆପଣ ନିଜର ସ୍ଥିତିକୁ ସୁଦୃଢ଼ ରଖନ୍ତୁ, ଯାହା ତାହା ପାଖରେ ମୁହଁ ଖୋଲନ୍ତୁ ନାହିଁ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ସନ୍ତାନ ବର୍ଗ ସନ୍ତାନ ସନ୍ତତିଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। କିଛି ମଣିଷ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରୁଥିଲା ବେଳେ କିଛି ମଣିଷ ଆପଣଙ୍କ ପ୍ରତି ବିତୃଷ୍ଣା ଆଣିପାରନ୍ତି। ସମ୍ପର୍କ କିଛି ଜାଗାରେ ଦୃଢ଼ ହେଉଥିଲା ବେଳେ କିଛି ଜାଗାରେ ଅସଫଳ ହୋଇପାରେ, ଅଥବା ଆପଣଙ୍କୁ ସତର୍କ ରହିବାର ଅଛି। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଯଦି ଆପଣ ସର୍ଜନାତ୍ମକ ଦିଗ ପ୍ରତି ଇଣ୍ଟରେଷ୍ଟ ରଖନ୍ତି ତେବେ ଆପଣ ଲେଖାଲେଖିରେ ସଫଳ ହେଉଛନ୍ତି। କର୍ମ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ, ଆର୍ଥିକ ଦିଗଟି ମଜବୁତ ହେବ। ପ୍ରତିକାର ଓମ୍ ଘୃଣି ସୂର୍ଯ୍ୟ ନାମ ହିଁ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି 3 ଅଫ୍ କପ୍ସ 7 ଅଫ୍ କପ୍ସ 2 ଅଫ୍ କପ୍ସ ଶୁଭଙ୍କ 5 ଶୁଭରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆମେ କହିପାରିବା ଯେ ଆଜିର ଦିନରେ ସ୍ୱପ୍ନଠୁ ବାହାରି ଆସି ଯେତିକି ବାସ୍ତବବାଦୀ ହେବେ ସେତିକି ଆପଣଙ୍କ ପାଇଁ ଲାଭ ରହିବ। ନିଜ ବିଚାରକୁ ଆପଣ ପରିପକ୍ୱ କରନ୍ତୁ, ତାପରେ କାମରେ ଲଗାନ୍ତୁ। ସବୁଠୁ ବଡ଼ କଥା ହେଲା ଯେ ଆପଣ ପରିଶ୍ରମ କରିବେ, ଫାଇଦା ଅନ୍ୟମାନେ ନେଇଯିବେ। ନିଜର ଗୁପ୍ତ କଥାକୁ କାହା ସହିତ ସେୟାର କରନ୍ତୁ ନାହିଁ, ଇଏ ତ ଗଲା କର୍ମର କଥା। କିନ୍ତୁ ସମ୍ପର୍କର ଚୌହଦି ଭିତରେ ଆପଣ ଆଜି କିଛି ଶୁଭ ଖବର ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଆପଣଙ୍କ ଉପରେ ରାଗିଥିବା, ଅଭିମାନ କରିଥିବା ମଣିଷଟା ଆଜି ବଦଳିଯିବ। ଆଜି ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ବିତେଇବେ ନିଜ ପ୍ରିୟ ମଣିଷମାନଙ୍କ ଗହଣରେ ସୁଖାଦ୍ୟ ଭୋଜନର ଅବସର ସହିତ। ସମ୍ପର୍କମାନେ ସୁଦୃଢ଼ ହେବେ, ଆଜିର ଦିନ ଆପଣଙ୍କ ପାଇଁ ଲାଭବାନ ରହିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିଦେବେ। ତୁଳାରାଶି କଡ଼ା ସୂଚନ୍ତି ଦ ଡେଭିଲ୍ ନାଇଟ୍ ଅଫ୍ ସୋର୍ସ ଦ ମୁନ୍ ଶୁଭଙ୍କ 6 ଶୁଭରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ସାହସୀ ହେବେ, ସାହସିକତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ସମୟର ପ୍ରତିକୂଳତାକୁ ଖାତିର ନ କରି ଆପଣ ସଫଳ ହେଉଛନ୍ତି। ଆଜିର ଜୀବନ ବିନ୍ୟାସରେ ଆପଣ କନ୍ୟାମାନେ ସାବାସୀ ଦେବେ, ବହୁତ ବେଶୀ ଲାଭବାନ ହେବେ ଆପଣ। କିନ୍ତୁ କର୍ମରେ ସିନା ସଫଳ ହେବେ, କିନ୍ତୁ ସମ୍ପର୍କରେ ଆପଣ ବାନ୍ଧି ହେଲା ଭଳି ଲାଗିବ, ଆଉ କାହା ଦ୍ୱାରା ଅନୁବନ୍ଧିତ ହେଲା ଭଳି ଲାଗିବ। ଶବ୍ଦ ସଂଯୋଜନା ରଖନ୍ତୁ, ଶବ୍ଦକୁ ସୁନିୟନ୍ତ୍ରିତ କରନ୍ତୁ, ବ୍ୟର୍ଥ ଚେଷ୍ଟା କରନ୍ତୁ ନାହିଁ। ଯେଉଁ କାମ ଆପଣ କରିପାରିବେନି ସେଇଥିରେ ମନ ଦିଅନ୍ତୁ ନାହିଁ। କୌଣସି ଚିନ୍ତା ନକରି ଚିନ୍ତାରୁ ମୁକ୍ତ ରୁହନ୍ତୁ, ନିଜ କାମ ପ୍ରତି ଡେଡିକେଟେଡ୍ ରୁହନ୍ତୁ। ଆଜିର ଦିନରେ ଆପଣ କରୁଥିବା ଆଟେମ୍ପ୍ଟକୁ ସଫଳ କରନ୍ତୁ ଧୈର୍ଯ୍ୟର ସହିତ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। କିନ୍ତୁ ବିଛା ରାଶି କଡ଼ା ସୂଚନ୍ତି ଆପଣଙ୍କ ପାଇଁ ଦ ହର୍ମିଟ୍ କଡ଼ା ସୂଚନ୍ତି ଆପଣଙ୍କ ପାଇଁ 7 ଅଫ୍ ୱାନ୍ସ କଡ଼ା ସୂଚନ୍ତି ଆପଣଙ୍କ ପାଇଁ 5 ଅଫ୍ ସୋର୍ଡ଼ସ ଶୁଭଙ୍କ 8 ଶୁଭରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ଲକ୍ଷ୍ୟ ଆପଣଙ୍କ ସାମ୍ନାରେ, ଆପଣ ସଫଳ ହୋଇସାରିଛନ୍ତି, ଦୂରଯାତ୍ରାର ଅନ୍ତ, ଆଶାମାନେ ଫଳସ୍ୱରୂପ ଆସୁଛନ୍ତି। ଅନେକ ସଜ୍ଜନ ସଦ୍ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟଘାଟ ହେଉଛି। କର୍ମବାଦୀ ହେବେ, କର୍ମରେ ସଫଳତା ଆପଣଙ୍କୁ ମିଳିବ। ଅନେକ ଆଟେମ୍ପ୍ଟ ନେବେ, ସବୁଥିରେ ସଫଳ ହେବେ। ଅଳ୍ପ ପରିଶ୍ରମରେ ଲାଭବାନ ହେବାର କଥା ଆପଣଙ୍କ ସମୟ ଆଜି କହୁଛି। ବିଚାରମାନେ ବହୁତ ବେଶୀ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ, ପଦମର୍ଯ୍ୟାଦାରେ ବୁଢ଼ି ଆପଣଙ୍କର ବୃଦ୍ଧି ହେବ, ଋଣ କାର୍ଯ୍ୟରେ ମୁକ୍ତି ପାଇବାର ମାର୍ଗଟିଏ ତିଆରି ହେବ, ସମ୍ପର୍କରେ ଘନିଷ୍ଠତା, ଅନ୍ତରଙ୍ଗତା, ଆତ୍ମୀୟତା। ଆଜି ହନୁମାନଙ୍କର ବାହୁକ ପାଠ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ 9 ଅଫ୍ କପ୍ସ 4 ଅଫ୍ ପେଣ୍ଟାକ୍ଲସ୍ 3 ଅଫ୍ ୱାନ୍ସ ଶୁଭଙ୍କ 3 ଶୁଭରଙ୍ଗ ହଳଦିଆ। ତେବେ ଆଜିର ଦିନ ଆପଣଙ୍କୁ ଉଚ୍ଚ ପଦ ପ୍ରାପ୍ତିର ଯୋଗ ଆଣିବ, ବିଖ୍ୟାତ ହେବେ, ପ୍ରଖ୍ୟାତ ହେବେ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧାକୁ ଆପଣ ପାଇବେ, କୁଟୁମ୍ବଜନଙ୍କ ଦ୍ୱାରା ଲାଭ ଦେଖାଯାଉଛନ୍ତି, ବେପାରରେ ଉନ୍ନତି। ଆଜିର ଦିନ ଦୂରସ୍ଥ ସମ୍ପର୍କଙ୍କର ନିକଟକୁ ଆସିବାର କଥାଟିଏ, ସେଲ୍ଫ ସାଟିସ୍ଫାକ୍ସନର ଡେ। ଆପଣ ଆଜି ପଦୋନ୍ନତିର ସମ୍ଭାବନାକୁ ଏଡ଼େଇ ଦେଇପାରିବେନି, ବନ୍ଧୁ ପ୍ରିୟ ପରିଜନଙ୍କ ଦ୍ୱାରା ଆପଣ ଲାଭ ପାଇବେ। ତେବେ କିଛି ଗୋଟେ ଗଭୀର ଚିନ୍ତା, ସେ ଚିନ୍ତା ବ୍ୟକ୍ତ ଭିତରେ ଆପଣ କିଛି ନୂଆ ପରିକଳ୍ପନା କରୁଛନ୍ତି, ସେଇଥିରେ ଆପଣ ଜିତୁଛନ୍ତି ଏବଂ ସେଇଥିରେ ଆପଣ ନିଜକୁ ପ୍ରୁଭ୍ କରୁଛନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ଦ ହର୍ମିଟ୍ ଦ ୱାର୍ଲ୍ଡ ପେଜ୍ ଅଫ୍ କପ୍ସ ଶୁଭଙ୍କ 8 ଶୁଭରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ, ବାଦ ବିବାଦରେ ପଶିବେନି,
କୁଶବ୍ଦରେ ପାଟିରେ ଧରିବେନି। ଭ୍ରମଣ ସୁଖ ରହିଛନ୍ତି। ଦ ୱାର୍ଲ୍ଡ ଏଇ କଥାକୁ ଇଣ୍ଡିକେଟ୍ କରେ ଯେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଅନେକ ପରିମାଣରେ ନିଜ ଆଶାକୁ ଚରିତାର୍ଥ କରିବାର ସୁଯୋଗ ପାଉଛନ୍ତି। କିନ୍ତୁ କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ଆପଣ ସାମିଲ କରିବେ ନାହିଁ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ସାମିଲ କଲେ ଆପଣ ବିପଦକୁ ଆମନ୍ତ୍ରଣ କରିବେ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ଆଜିର ଦିନରେ ଆପଣ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ଇନଭେଷ୍ଟମେଣ୍ଟ କଲାବେଳେ ଯେଉଁ ମଣିଷକୁ ଆପଣ ବିଶ୍ୱାସ କରୁଛନ୍ତି ତାକୁ ମଧ୍ୟ ତର୍ଜମା କରିବେ। ହେଲ୍ଥର କେୟାର ନେବେ। ଯାନବାହନ ପ୍ରତି ସତର୍କ ଦୃଷ୍ଟି ରଖିବେ। ଓମ୍ ସଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସିକ୍ସ ଅଫ୍ ପେଣ୍ଟାକ୍ଲସ୍, ଥ୍ରୀ ଅଫ୍ ପେଣ୍ଟାକ୍ଲସ୍, ସେଭେନ୍ ଅଫ୍ ପେଣ୍ଟାକ୍ଲସ୍, ଶୁଭଙ୍କ ଆଠ, ଶୁଭରଙ୍କ କଫି କଲର। ତିନୋଟି ଯାକ କାର୍ଡ଼ ଏଇ କଥା କହନ୍ତି ଯେ ଆପଣ କର୍ମରେ ତ ସଫଳତା ପାଇବେ, କେବଳ ସେତିକି ନୁହେଁ ଆପଣଙ୍କ ଇନଭେଷ୍ଟମେଣ୍ଟ ବି ସଫଳ ହେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରକୁ ଯାତ୍ରା କରିବାର ସୁଯୋଗ ଦେବ। ଆପଣ କର୍ମରେ ସଫଳ ହେଉଛନ୍ତି। ନିଜର ପ୍ରିୟ ମଣିଷ ଆପଣାର ମଣିଷମାନଙ୍କ ଗଣରେ ସମୟ କାଟୁଛନ୍ତି। ଶତ୍ରୁମାନଙ୍କଠୁ ମୁକ୍ତି ମିଳୁଛି। ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି ତାର ବଢ଼ିଆ ରିଟର୍ଣ୍ଣ ଆପଣ ପାଉଛନ୍ତି। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସି ମିଳୁଛି। ପତିପତ୍ନୀଙ୍କ ଭିତରେ ମଧୁରତା ଆପଣାପଣିଆ, ବନ୍ଧୁ ପ୍ରିୟ ପରିଜନ ପ୍ରିୟ ମଣିଷମାନଙ୍କ ସହିତ ଆପଣଙ୍କର ଅନ୍ତରଙ୍ଗତା, ଏସବୁ କିଛି ଆପଣଙ୍କ ପାଇଁ ଆଜିର ଦିନରେ ଦେଖାଯିବ। ଆଜିର ଦିନରେ ଅନେକ କିଛି ସୁଯୋଗ ଆପଣଙ୍କୁ ମିଳିବ। ସେ ସୁଯୋଗକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଓମ୍ ସଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି କିଙ୍ଗ ଅଫ୍ ସୋର୍ସ, ଥ୍ରୀ ଅଫ୍ ପେଣ୍ଟାକ୍ଲସ୍, କିଙ୍ଗ ଅଫ୍ ପେଣ୍ଟାକ୍ଲସ୍, ଶୁଭଙ୍କ ଆଠ, ଶୁଭରଙ୍ଗ କଫି କଲର। ଆପଣ କରୁଥିବା କର୍ମର ସଫଳତା ଆପଣଙ୍କ ସାମ୍ନାରେ। ଆଜିର ଦିନରେ ଆପଣ ଖୁସି ହେବାର ବହୁତ ବେଶୀ ଅବସର ପାଇବେ। କର୍ମବାଦୀ ହେବେ। ଆର୍ଥିକ ଜୀବନ ଆପଣଙ୍କର ମଧୁରମୟ ରହିବ। ସମ୍ପର୍କମାନେ ବେଶ ଘନିଷ୍ଠତା ଭିତରେ ଆପଣଙ୍କୁ ବାଟ କଢ଼େଇ ନେବେ। ଆଜିର ଦିନ ସମ୍ପର୍କର ଚୌହଦିରେ ଜିତିବାର ଦିନଟିଏ। ସମୟୋଚିତ ପଦକ୍ଷେପ ନେଇକରି ଆପଣ ଆଗକୁ ବଢ଼ୁଛନ୍ତି। ସୁ କାର୍ଯ୍ୟରେ ମନୋନିବେଶ କରିବେ। ଧନ ଆସିବାର ବାଟ ତିଆରି ହେବ। ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ସହିତ ମିଶିବେ। ଆଜିର ଦିନରେ କିନ୍ତୁ ସାମାନ୍ୟ ହେଲ୍ଥର କେୟାର ନେବେ। ଖାଦ୍ୟ ପଦାର୍ଥ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆଜିର ଦିନରେ ମନ ଇଚ୍ଛା ଭୋଜନ କରନ୍ତୁ ନାହିଁ। ବି କେୟାରଫୁଲ୍ ୱିଥ୍ ୟର୍ ଫୁଡ଼୍। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସ୍ଥଗିତ କାର୍ଯ୍ୟକୁ ଆଉ ଥରେ ଆପଣ ଆରମ୍ଭ କରୁଛନ୍ତି। ବ୍ୟର୍ଥ ଚେଷ୍ଟାରୁ ସଫଳ ଚେଷ୍ଟା ଆଡ଼କୁ ଆପଣଙ୍କୁ ଈଶ୍ୱର ବାଟ କଢ଼ି ନେଉଛନ୍ତି। ଓମ୍ ବୃହସ୍ପତି ନମଃ। ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଆପଣମାନଙ୍କ ପାଇଁ ଗୋଟେ ମନ୍ତ୍ର ଏବଂ ତାର ସାଧନା ପଦ୍ଧତି। ମୁଁ ଆପଣଙ୍କୁ ଆଜି ଦୁଃସ୍ୱପ୍ନ ନାଶକ ମନ୍ତ୍ରର ତରିକା ବତେଇବି। ଏ ମନ୍ତ୍ରଟିକୁ ଆପଣ ଯଦି ରାତିରେ ଶୋଇବା ସମୟରେ ଚାନ୍ କରୁଛନ୍ତି, ଏହା ଦୁଃସ୍ୱପ୍ନ ମୋଟେ ବି ଆସି ଆଣିବାକୁ ଦେଇନଥାଏ। କୌଣସି ପ୍ରକାର ଖରାପ ସ୍ୱପ୍ନ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିପାରେନି। ବହୁତ ବଢ଼ିଆ ମନ୍ତ୍ରଟିଏ, ମନେ ରଖିଦିଅନ୍ତୁ। ଚତୁର୍ଭୁଜ ରକ୍ତ ତନୁ ତ୍ରିନେତ୍ର ପାଶଙ୍କୁଶୌ ମୋଦକ ପତ୍ର ଦନ୍ତୌ କରୈର୍ଦଧାନ ସରସି ରୁହସ୍ଥଂ ଗଣାଧିନାଥଂ ଶଶିଚୂଡ଼ ମିଡ଼େ। ଛୋଟିଆ ମନ୍ତ୍ରଟିଏ, ଓମ୍ ହୁଂ ବିଷ୍ଣବେ ନମଃ, ଓମ୍ ହୁଂ ବିଷ୍ଣବେ ନମଃ। ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଯଦି ଆପଣ ରୁଦ୍ରାକ୍ଷ ମାଳରେ ଜପ କରୁଛନ୍ତି, ଲଗାତାର 21 ଦିନ ପର୍ଯ୍ୟନ୍ତ ଜପ କରୁଛନ୍ତି, ତେବେ ଆପଣଙ୍କୁ ରୋଗ ମୁକ୍ତି ମିଳିଥାଏ ବୋଲି ଶାସ୍ତ୍ର ବିଶ୍ୱାସ କରେ। ଯଦି ଛୋଟ ଛୁଆ ଅଛନ୍ତି, ସବୁଦିନ ତାର କୌଣସି ନା କୌଣସି ରୋଗ ସହିତ ପାଲା ପଡ଼ୁଛି ବା ସେ ରୋଗରେ ସହିତ ଜଡ଼ିତ ଅଛନ୍ତି, ତେବେ ତା ମଥାରେ ହାତ ରଖି ଆପଣ ଏ ମନ୍ତ୍ରକୁ ଜପ କରିପାରିବେ। ଏଇଥିଲା ଆଜିର
କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ଏଣ୍ଡ ଅଫ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।